about us today. Odisha's fastest growing web news channel. Odisha ku kendra BJP ra focus prasang re pramanit hoisariba pare Odisha upare focus karibar artha kon boli prashna karichanti BJD bidhayak Shashi Bhushan Behera. Jadi development dushtiru focus kariba ku chahunchanti tebe Odisha ra lagatar bhabare jeu dabi roichi taha upare phalaprada nispatti nihantu taha hi hebo focus. ପ୍ରମାଣିତ ହୋଇସାରିଲା ପରେ ଓଡ଼ିଶା ମାଟିରେ ପୁଣି ଥରେ ଫୋକସ୍ କରିବେ କରନ୍ତୁ ଫୋକସ୍ କରିବାଟା ଅର୍ଥ କ'ଣ ଯଦି ଡେଭଲପମେଣ୍ଟକୁ ଫୋକସ୍ କରିବେ ଓଡ଼ିଶାର ଯେଉଁ ଦାବି ରହିଛି ଲଗାତାର ଭାବରେ ସେସବୁ କଥାକୁ ମାନିବାରେ ଯଦି ସେ କିଛି ଫଳପ୍ରଦ ନିଷ୍ପତ୍ତି ନେବେ ତାଙ୍କ ସରକାର ନେବ ସେଇଟାକୁ ଫୋକସ୍ କୁହାଯାଏ ସରକାରକୁ ଆସିବା ପାଇଁ ସାଧାରଣଙ୍କ ମନକୁ ଆଗ ଆପଣେଇବା ଦରକାର ଏବଂ ଓଡ଼ିଶା ଜନସାଧାରଣଙ୍କ ମନକୁ ଆପଣେଇବାକୁ ହେଲେ ଓଡ଼ିଶା ପ୍ରତି ଲଗାତାର ଭାବରେ ଯେଉଁ ଅବିଚାର ରହିଆସିଛି ତାକୁ ଦୂର କରନ୍ତୁ ତାପରେ ସେ ଫୋକସର ଫଳାଫଳକୁ ସେ ନିଜେ ଅନୁଭବ କରିବେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ 2014ରେ ନା ନବୀନ ନା ମୋଦି କଂଗ୍ରେସ କରିବ ସରକାର ପଦ୍ମରୁ ପାଖୁଡ଼ା ଖସିଛି କେବଳ କେଶର ଅଛି ତାଙ୍କର ଭିତ୍ତିଭୂମି ନାହିଁ ନରେନ୍ଦ୍ର ମୋଦିଙ୍କର ନିଜ ଉପରେ ବିଶ୍ୱାସ ନାହିଁ ନା ନା ଆମ ରାଜ୍ୟରେ ଅଛି ନବୀନ ବାବୁ ଯେଉଁ ଭାଙ୍ଗି ସ୍ତ୍ରୀ କରିଛନ୍ତି ଓ ଭିତ୍ତିଭୂମି ନଥିଲେ ଖାଲି ମନ୍ଦିରକୁ ଛେଚେରା କରୁଛନ୍ତି ଯେତେ ଦୋକାନକୁ ଭାଙ୍ଗି ପକାଉଛନ୍ତି ଯେତେ କେବିନ ଉଠେଇ ଦେଉଛନ୍ତି ରଙ୍ଗ ବୋଳି ଦେଉଛନ୍ତି ଖାଲି ଚିତ୍ର ପକାଇ ଦେଉଛନ୍ତି ଇଆଡ଼ୁ ସିଆଡ଼ୁ ଗଛ ଆଣି ପୋଛି ଦେଉଛନ୍ତି କମ୍ କାମ ହେଉଛି ଏଥିରେ ସନ୍ଦେହ ଅଛି କିନ୍ତୁ ଓଡ଼ିଶାର ବିକାଶରେ ବିଶେଷ କିଛି ହେଇପାରୁନି ଆମେ 27ଟା ଗାଁ ମଲୁଣି ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି ଏ ଏସ୍ ଟି ସେଇଠିକି ଯାଆନ୍ତାନି ଟିକେ ବୁଝନ୍ତାନି ଗୋଟେ ଇନ୍ଦିରା ଆବାସ କରିପାରୁନି ଗୋଟେ ଭନିରେ ଘର ଭାଙ୍ଗିଛି ତିଆରି ହେଇପାରୁନି ରିଲିଫ ଦେଇ ହେଉନି ଆଏ ତାଙ୍କର ତ ଥିଲା ମହାରାଷ୍ଟ୍ର ଗଲା ତାଙ୍କର ତ ରାଜସ୍ଥାନ ଗଲା ମଧ୍ୟପ୍ରଦେଶ ଗଲା ଛତିଶଗଡ଼ ଗଲା ପଦନ୍ତ ଆଉ କେଉଁଠି ପାଖୁଡ଼ା ନାହିଁ ଏଠି ମାନେ କେଶରଟା କେବଳ ଝୁଡ଼ୁଛି ଓଡ଼ିଶାରେ ତ 2024 କଂଗ୍ରେସର ନା ନବୀନ ବାବୁଙ୍କର ନା ମୋଦିଙ୍କର ତେଣୁକରି ସେ ନଡ଼ା କ'ଣ କରିବେ ଏଠି ଛାପର କରିବା ଆସିକି କିଛି କିଛି ନାହିଁ ଏଠି ଛାପର କରିବା ଆମ ଚାଳ ଘର ଆସିକି ନଡ଼ା କି କଥା କହୁଛ ତୁମେ ନଡ଼ା ତାଙ୍କର ଇଆଡ଼େ ରଖିଥାନ୍ତୁ ଗୋରୁ ଗାଈଙ୍କି ଦେବେ କିନ୍ତୁ ଏଠି ଆମ ଛାତ ପକା ଛାତ ଦେଖ ସେତେବେଳେ କ'ଣ ଏମିତି ଥିଲା ମୁସଲମାନ ମାନେ ସବୁ ବିଜେପିକି ଭୋଟ ଦେଇଥିଲେ 10 ବର୍ଷ ବସାଇଲେ ନରେନ୍ଦ୍ର ମୋଦିକି ଏଇନା ମନକୁ ମୁସଲମାନ ଆମ ଆଡ଼େ ସବୁ ଓଳେଇଥିଲେ ଆମଠୁ ଏଇ ସିଏମ୍ରେ ବିଜେଡ଼ି ତ ଗଲାଣି ତାଙ୍କର ଆଉ 20 ବର୍ଷ ପରେ ଆଉ କ'ଣ ଆଉ ନବୀନ ବାବୁ କାମକୁ କେବଳ ପବ୍ଲିସିଟି ଘରେ ବୁଲି ଯାଆନ୍ତୁ ଏଇ ସମୟ ଭିତରେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମଯୁଧିଷ୍ଠଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।